ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, 24 ନଭେମ୍ବରରେ ବର୍ତ୍ତମାନ ନୂଆ ଯେଉଁ ଓମିକ୍ରନ୍ ନୂଆ ଭାଇରସ୍ ଆସିଛି, ତାର ପରିଚୟ ସୃଷ୍ଟି ହେଲା, ତାକୁ ଆଇଡେଣ୍ଟିଫାଏ ହେଲା। 30ଟା କଣ୍ଟ୍ରିରେ ବର୍ତ୍ତମାନ ବ୍ୟାପିଗଲାଣି। ଭାରତରେ ବର୍ତ୍ତମାନ 5ଟା ରାଜ୍ୟରେ ବର୍ତ୍ତମାନ ସେଟା ଆସିଗଲାଣି। ଏ ଓମିକ୍ରନ୍ ଯେଉଁ ପୁରୁଣା ପୂର୍ବ ଭେରିଏଣ୍ଟ ଥିଲା, ନୂଆ ଭେରିଏଣ୍ଟ ଅଛି, ତା ଭିତରେ ଡିଫରେନ୍ସ ଅଛି। ପୂର୍ବ ଭେରିଏଣ୍ଟରେ ଯେଉଁ ଷ୍ଟ୍ରାଇକ୍ ପ୍ରୋଟିନ୍ ଥିଲା, ତାର ଇଏ ଆହୁରି ପରିମାତ୍ରା ବଢ଼ିଛି। ସେଇ ଯେଉଁ ସେଇ ଉପରେ ଆପଣଙ୍କର ଭ୍ୟାକ୍ସିନ୍ ତିଆରି ହେଇଥିଲା, ଷ୍ଟ୍ରାଇକ୍ ପ୍ରୋଟିନ୍ ଉପରେ, ଏବଂ ଯେଉଁଟାକି ସେଇ ଭ୍ୟାକ୍ସିନ୍ ବର୍ତ୍ତମାନ ଏଇ ଯେଉଁ ଭେରିଏଣ୍ଟ ଆସିଛି, ଏଇ ଯେଉଁ ଓମିକ୍ରନ୍ ଆସିଛି, ଏ ଓମିକ୍ରନ୍ରେ ସେଇଟା କାମ ଦେବ ନାହିଁ। ତ ଓମିକ୍ରନ୍ ପାଇଁ ଡରିବାର ନାହିଁ। ଓମିକ୍ରନ୍ରେ 3ଟା ଷ୍ଟେଜ୍ରେ ସେ ପ୍ରାୟ ହେଉଛି, ମାନେ 4 ପ୍ରକାର ପ୍ରୋବ୍ଲେମ୍ ତାର। ଗୋଟେ ହେଲା ମାଂସପେଶୀରେ ପୀଡ଼ା, ମାନେ ଯେତେବେଳେ ଆପଣ ପ୍ରଥମ ଆରମ୍ଭ ହେଲା, ସେଇଟା ହେଲା ମାଂସପେଶୀରେ ପୀଡ଼ା ଆରମ୍ଭ ହେବ ଯଦି, ଏବଂ କାଶ ବି ହେବ, ମୁଣ୍ଡ ବିନ୍ଧା ହେବ। ଯେତେବେଳେ ତଣ୍ଟି ପର୍ଯ୍ୟନ୍ତ କରି ଯିବ, ପୁଣି ସିଏ ବି ଆପଣଙ୍କ ଗତଗତ ଆରମ୍ଭ ହେବ, ହାଲକା ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ଦେହ ହାତ ଦୁର୍ବଳ ଲାଗିବ, ଥକା ଥକା ଲାଗିବ। ତ ଥ୍ରୋଟ୍, ଲଙ୍ଗସ୍ ପର୍ଯ୍ୟନ୍ତ ଚଳିବ, ବଟ୍ ଯେତେବେଳେ ବ୍ଲଡ଼କୁ ସଂକ୍ରମଣ କରିବ, ସେତେବେଳେ ସମ୍ପୂର୍ଣ୍ଣ ଅବସ୍ଥା ଆହୁରି, ମାନେ କଥା କହିବା ପୁରା ପାୱାର ଚାଲିଯିବ, କଥା କହିପାରିବେନି, ଏବଂ ପାରାଲିସିସ୍ ଆଟାକ୍ ବି ହେବ। ଆଉ ଯେଉଁମାନେ ଯେଉଁଟା କୁହନ୍ତି ଥମ୍ବୋ ଇମୋଲିକ୍ ଫ୍ୟାମିନିଆ ଯେଉଁଟା କହୁଛନ୍ତି, ଏବଂ ଯେଉଁମାନଙ୍କର ମଲ୍ଟି ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ରହିଲା, ହାଇ ବି ପି ରହିଲା, ହାଇପରଟେନସନ୍ ରହିଲା, ବିଭିନ୍ନ ପ୍ରକାର ରୋଗ ଅଛି ଇଣ୍ଟରନାଲ୍, ସେଇମାନଙ୍କୁ ଆଉ ନନ୍ ଭ୍ୟାକ୍ସିନେଟ୍ ଲୋକମାନଙ୍କୁ ଏଇଟା ଖୁବ୍ ଶୀଘ୍ର ସଂକ୍ରମଣ କରିବ। ତେଣୁକରି ୟାଦରୁ ବଞ୍ଚିବାକୁ ହେଲେ ଆପଣ ପ୍ରଥମେ, ଆପଣମାନଙ୍କୁ ହାତ ଯୋଡ଼ି ନମସ୍କାର, ବିନମ୍ର ଅନୁରୋଧ, ଆପଣମାନେ ଯଥାଶୀଘ୍ର ଭ୍ୟାକ୍ସିନ୍ ଯେଉଁମାନେ ନେଇନାହାନ୍ତି, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। 18 ବର୍ଷ କମ୍ ପିଲାଙ୍କୁ ବି ଏଇଟା ବି ବହୁତ ଚାନ୍ସ ଅଛି ସଂକ୍ରମଣ କରିବା। ଭ୍ୟାକ୍ସିନ୍ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣ ପ୍ରଥମେ ନିଜେ ସୁରକ୍ଷିତ ରହିବେ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ସାହି ପଡ଼ୋଶୀ, ଆପଣଙ୍କ ସୋସାଇଟି, ଆପଣଙ୍କ ଗ୍ରାମ, ଆପଣଙ୍କ ସହର, ସମ୍ପୂର୍ଣ୍ଣ ଭାରତ ଆମର ସୁସ୍ଥ ରହିବ। ଓମିକ୍ରନ୍ ପାଇଁ ଏତେ ଡରିବାର ନାହିଁ। ବର୍ତ୍ତମାନ ତା ପାଇଁ ଟ୍ରିଟମେଣ୍ଟ ଚାଲିଛି। ଡରିବାର ନାହିଁ କାହିଁକି? ତ ଭ୍ୟାରିଏଣ୍ଟ ଆମ ଭିତରକୁ ପଶିଲା ପରେ କ'ଣ କ'ଣ ଘାଣ୍ଟି ଦେବ ଆମେ ଜାଣିନେ। ଫିର୍ ବି ଆମେ ନିଜକୁ ବଞ୍ଚେଇକି ରଖିବା। ଭ୍ୟାକ୍ସିନ୍ ନେଇଯାଇଛେ ବୋଲି ଆମେ ସେମିତି ବୁଲିବାନି, ଆମେ ପ୍ରିକସନ୍ ନେଇକି ରହିବା। ଆମ ଉପରେ ଆମ ପରିବାର ନିର୍ଭରଶୀଳ। ଏତିକି ଆପଣଙ୍କୁ ଅନୁରୋଧ। ଏତିକି କଥା ଆପଣ ଶୁଣିବେନି? ଜୟ ଜଗନ୍ନାଥ, ନମସ୍କାର। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।